ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆମ ଛୁଆମାନେ ହେଉଛନ୍ତି ଆମ ଘରର ଭବିଷ୍ୟତ ଓ ଆମ ଦେଶର ବି ଭବିଷ୍ୟତ। ଆମେ ସେମାନଙ୍କୁ ଭଲ ସଂସ୍କାର ଶିଖେଇବା, ବନ୍ଧୁତ୍ୱପୂର୍ଣ୍ଣ ଭାବ ଶିଖେଇବା, ନମ୍ର, ଉଦାରତା, ସାହସିକତା ଏସବୁ ଆମେ ତାଙ୍କୁ ଶିଖେଇବା। ଯେତେବେଳେ ସେମାନେ ବଡ଼ ହେଇଯାଆନ୍ତି, ଆମେ ତାଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରିବା। ଯେତେବେଳେ ସେମାନେ କୌଣସି ସମସ୍ୟାରେ ପଡ଼ିଥାନ୍ତି, ତାହେଲେ ସେମାନେ ଆମକୁ କହିପାରନ୍ତି ନାହିଁ। ତେଣୁକରି ଆଗରୁ ହିଁ ଆମେ ସେମାନଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରିବା, ବନ୍ଧୁତ୍ୱପୂର୍ଣ୍ଣ ଭାବ ଆମେ ତାଙ୍କ ସହିତ ରଖିବା। ଯେମିତି ସେମାନଙ୍କର କୌଣସି ଅସୁବିଧା ହୁଏ କି କ'ଣ ତାଙ୍କ ଭିତରେ ଚାଲୁଥାଏ, ସେମାନେ ଆମକୁ କହିପାରିବେ ଆଉ ସେ ସମସ୍ୟାର ସମାଧାନଟି ଆମେ ଆରାମରେ ତାଙ୍କ ସହିତ ମିଶି ସମାଧାନ କରିବା। ତାଙ୍କ ଉପରେ ଆମେ ଚିଲେଇବା, ରାଗିବା, ତାହେଲେ ସେମାନେ ଆମକୁ ଡରିକି କିଛି କହିବେ ନାହିଁ। ଆଉ ଯେତେବେଳେ ତାଙ୍କର ଭିତରେ କିଛି ଚାଲୁଥିବ, ସେମାନେ କିଛି ଭୁଲ ପଦକ୍ଷେପ ନେଇଯାଆନ୍ତି କି ଭୁଲ ବାଟରେ ଯାଇଯାଆନ୍ତି, ତାହେଲେ ଆମକୁ ଜାଣିବା ପାଇଁ ବେଶୀ ସମୟ ହେଇଯାଇଥିବ ଆଉ ସେମାନେ ଭୁଲ ବାଟରେ ପଲେଇ ଯାଇଥିବେ ଆଉ ଆମେ ସବୁ ଦେଖିକି ବି କିଛି କରିପାରିବା ନାହିଁ। ତେଣୁକରି ସବୁବେଳେ ଆମେ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବ ରଖିବା, ଫ୍ରେଣ୍ଡଲି ହେବା, ସବୁ କଥାକୁ ସେମାନଙ୍କୁ ଆମେ ବୁଝେଇବା, ତାହେଲେ ଯାଇ ସେମାନେ ତାଙ୍କ ଜୀବନଟି ଆଗକୁ ବଢ଼ିପାରିବେ। ଆମେ ତାଙ୍କୁ ସାହସର କଥା ଶିଖେଇବା। କୌଣସି ବିପଦ ଆପଦ ଆସିଲେ ସେମାନେ କେମିତି ତାକୁ ସାମ୍ନା କରିପାରିବେ, ବିପଦ ଆପଦକୁ ସେମାନେ ସାମ୍ନା କରି ଆଗକୁ ବଢ଼ିପାରିବେ। ଆମେ ତ ସବୁବେଳେ ତାଙ୍କ ପାଖରେ ଏମିତି ନଥିବା। କେମିତି ସେମାନେ ସେହି ସମସ୍ୟାର ସମାଧାନ କରିବେ, ତାହା ଆମେ ଶିଖେଇବା। ଆମେ ଛୁଆମାନଙ୍କୁ କର୍ମଠ କରିବା। ଜୟ ଜଗନ୍ନାଥ।